কবিতার শীর্ষক বিস্মৃতি। আজকালি অনেক কথা মনে রহে না। আজকালি অনেক কথা মনে রহে না। সময় ও সংসার সহ ঠিকরে সংযোগ ରଖିପାରେ ନା। ମୁଁ ଚାହୁଁଥିବା କଥା କେହି କହନ୍ତିନି। ମୁଁ ଚାହୁଁଥିବା କଥା କେହି କହନ୍ତିନି, କିମ୍ବା ସେମାନେ ଯାହା କହନ୍ତି ସେ ସବୁ ମୁଁ ବୁଝିପାରେ ନାହିଁ। କେହି ଆଉ ଡାକନ୍ତି ନାହିଁ ତାଙ୍କ ସହ ଚାଲିବାକୁ। ପ୍ରାତଃ ଭ୍ରମଣରେ, ଭୋଜି ଭାତରେ, ସଭା ସମିତିରେ କି ନ୍ୟାୟ ନିଶାପରେ। ଟେବୁଲ ଉପରେ ପଡ଼ି ରହିଛି ଅସମ୍ପୂର୍ଣ୍ଣ ପାଣ୍ଡୁଲିପି। ଟେବୁଲ ଉପରେ ପଡ଼ି ରହିଛି ଅସମ୍ପୂର୍ଣ୍ଣ ପାଣ୍ଡୁଲିପି। କେତେ ଅଧା ଲେଖା କବିତା, ଅଧା ପଢ଼ା ଗପ, ଉପନ୍ୟାସ, କେତେ କେତେ ଅନୁଷ୍ଠାନରୁ ନିଜେ ଜାଣି ଜାଣି ଅପସରି ଆସିଛି। ଏବେ ନିଜ ବାଟ ନିଜେ ହିଁ ଖୋଜୁଛି। ଏବେ ନିଜ ବାଟ ନିଜେ ହିଁ ଖୋଜୁଛି। ପ୍ରିୟତମ ଆକାଂକ୍ଷାର ସ୍ମୃତି ସବୁ ବେଳେ ବେଳେ ଅଥୟ କରୁଛି, ବେଳେ ବେଳେ ଅଥୟ କରୁଛି। ଯାହା ଯାହା ଭୋଗି ଆସିଲି, ଯାହା ଯାହା ଭୋଗି ଆସିଲି, ପରମ ଆତ୍ମୀୟ ବୋଲି ଯେଉଁମାନଙ୍କର ହାତ ଧରିଥିଲି, ଅବା ମଣିଷ କରିବା ନ୍ୟାୟରେ ଯାହାଙ୍କୁ ଶ୍ରମ, ପ୍ରେମ, ଶ୍ରଦ୍ଧା ଦେଇ ଗଢ଼ିଥିଲି, ସବୁ କ'ଣ ମିଛ ଭ୍ରମ ଥିଲା? ଏବେ ଯାହା ଯାହା ଅଛି ମୋ ପାଖରେ, ସେସବୁ ପାଇଁ ଦାୟ ନାହିଁ କି ଅଧିକାର ନାହିଁ। ମୁଁ ଏବେ କେଉଁଠି? ମୁଁ ଏବେ କେଉଁଠି ଯେଉଁ ମଞ୍ଚ ଉପରେ ଦିନେ ସମ୍ଭାଷଣରେ ସମ୍ମୋହିତ କରିପାରୁଥିଲି? ପ୍ରେମିଳ ଶବ୍ଦରେ ଛାୟାଲୋକ ଭଳି ତାହା ଉଭେଇ ଯାଇଛି। ଯେଉଁ ମଞ୍ଚ ଉପରେ ଦିନେ ସମ୍ଭାଷଣରେ ସମ୍ମୋହିତ କରିପାରୁଥିଲି, ପ୍ରେମିଳ ଶବ୍ଦରେ ଛାୟାଲୋକ ଭଳି ତାହା ଉଭେଇ ଯାଇଛି। ଛଦ୍ମମୁଖା ପିନ୍ଧା ଚରିତ୍ରମାନେ ସତର୍କରେ ଲୁଚିଗଲେଣି ପରଦା ଅନ୍ତରାଳରେ। ତଥାପି ସୂର୍ଯ୍ୟ ଉଁଚି, ତଥାପି ସୂର୍ଯ୍ୟ ଉଁଚି, ଫୁଲ ଫୁଟୁଛି, ଚଢ଼େଇମାନେ ଗୀତ ଗାଉଛନ୍ତି, ଶିଶୁମାନଙ୍କ କଳରୋଳରେ ପୃଥିବୀ ହସି ଉଠୁଛି। ଅଥଚ ପାହାଡ଼ ଓଜନର ଦୁଃଖ, ଅଥଚ ପାହାଡ଼ ଓଜନର ଦୁଃଖ, ହତାଶ, ଯନ୍ତ୍ରଣା, ଅବସାଦ କଳାହାଣ୍ଡିଆ ମେଘ ଭଳି ଢାଙ୍କି ରଖିଛି ମୋ ଛାତିର ଆକାଶକୁ। କେଉଁ ଉଦାସପଣରେ ବିସ୍ମୃତ ମୁଁ, କେଉଁ ଉଦାସପଣରେ ବିସ୍ମୃତ ମୁଁ, ଭୁଲି ଯାଇଛି ମୋର ସ୍ଥିତି। ନିଜ ଛାଇଠାରୁ ନିଜେ ଛିଟକି ପଡ଼ିଛି, ନିଜ ଛାଇଠାରୁ ନିଜେ ଛିଟକି ପଡ଼ିଛି।